ମର୍ଣ୍ଣିଂ ଚିଲଡ୍ରେନ୍, କେମିତି ଅଛ ସବୁ? ଆଶା କରୁଛି ଭଲରେ ଥିବ। ଆଜି ଆମେ ଜ୍ୟାମିତିର ପ୍ରଥମ ଅଧ୍ୟାୟ ପଢ଼ିବା। ପ୍ରଥମ ଅଧ୍ୟାୟ ହେଉଛି ଜ୍ୟାମିତିର ମୌଳିକ ଧାରଣା। ସେଥିରେ ଆମେ ପ୍ରଥମେ ପଢ଼ିବା ସରଳରେଖା। ସରଳରେଖା ଦେଖ ଏମିତି, ଏଇଟା ହେଉଛି ସରଳରେଖାର ଗୋଟେ ସୀମିତ ଅଂଶର ଗୋଟିଏ ନମୁନା। ସରଳରେଖା ସୀମାହୀନ ଭାବେ ଲମ୍ବି ଥାଏ, ଅର୍ଥାତ୍ ଏହାର ଆରମ୍ଭ ନାହିଁ କି ଶେଷ ନାହିଁ। ଦେଖୁଛ ତୀର ଚିହ୍ନ କେମିତି ଦିଆହେଇଛି, ତା ଅର୍ଥ କ'ଣ? ଏପଟେ ଆମେ ଯେତେ ଚାହିଁବା ସେତେ ୟାକୁ ଲମ୍ବେଇ ପାରିବା, ଏପଟେ ଯେତେ ଚାହିଁବା ସେତେ ଲମ୍ବେଇ ପାରିବା। ବୁଝିହେଲା? ଆରମ୍ଭ ନାହିଁ କି ଶେଷ ନାହିଁ, ଅର୍ଥାତ୍ ଆର ଆଦ୍ୟ ବିନ୍ଦୁ ନାହିଁ କି ପ୍ରାନ୍ତ ବିନ୍ଦୁ ମଧ୍ୟ ନାହିଁ। ସୀମାହୀନ ଭାବେ ଇଏ ଲମ୍ବିଥାଏ ଆଉ ଅସଂଖ୍ୟ ବିନ୍ଦୁର ସମାହାର, ବା ଆମେ କହିପାରିବା କ'ଣ, ଅସଂଖ୍ୟ ବିନ୍ଦୁମାନଙ୍କର ସେଟ୍ ମଧ୍ୟ କହିପାରିବା ସରଳରେଖାକୁ। ଆଉ ଏମିତି ଆମେ ନାମକରଣ କରିପାରିବା, ଏଲ୍ ସରଳରେଖା କହିପାରିବା, ବା ଏମିତି ଦୁଇଟି ବିନ୍ଦୁ ନେଇ ଏ ଆଉ ବି ନାମ ଦେଇକି ତାକୁ ଏମିତି ଲେଖିପାରିବା, ଏ ବି ସରଳରେଖା କରିକି ଏମିତି ଉପରେ ଗୋଟେ ଚିହ୍ନ ଦେଇପାରିବା। ଆକୁ ପଢ଼ିବା କ'ଣ, ଏ ବି ସରଳରେଖା। ଏମିତି ବି ଆମେ ଲେଖିପାରିବା, ଏମିତି ବି ଲେଖିଲେ ବୁଝିବା ଏ ବି ସରଳରେଖା ବୋଲି ଆମେ ବୁଝିବା। ବୁଝିପାରିଲ? ସରଳରେଖା କଥା କହିଲା ମାତ୍ରେ ଆଖି ଆଗକୁ ଏଇ ଚିତ୍ରଟି ଆସିବା ଦରକାର। ଦ୍ୱିତୀୟରେ ପଢ଼ିବା ଆମେ ସମାନ୍ତର ସରଳରେଖା। ୟା ବିଷୟରେ ତୁମେ ସପ୍ତମ ଶ୍ରେଣୀରେ ମଧ୍ୟ ପଢ଼ିଛ। ଦେଖ, ଦୁଇଟି ସରଳରେଖା ମୁଁ ନେଇଛି ଏଠି। ପ୍ରଥମ ସରଳରେଖାର ନାମ ଦେଇଛି L1, ଦ୍ୱିତୀୟ ସରଳରେଖାର ନାମ ହେଉଛି L2। ଇଏ ଦୁଇଟି ସମାନ୍ତର ସରଳରେଖା। କାହିଁକି ନା ଏକ ସମତଳରେ ଥିବା ଦୁଇଟି ସରଳରେଖା ପରସ୍ପରକୁ ଛେଦ ନ କଲେ ସେ ଦୁଇଟିକୁ ସମାନ୍ତର ସରଳରେଖା କୁହାଯାଏ। ଦେଖ, ଏଇ ଦୁଇଟି ଏଇ ସରଳରେଖା ବିଷୟରେ ଆମେ ଜାଣିଲେ, ୟାକୁ ଯେତେ ଚାହିଁବା ସେତେ ଆଗକୁ ବଢ଼େଇ ପାରିବା, ଏପଟେ ଚାହିଁବା ଯେତେ ବଢ଼େଇ ପାରିବା, ୟାକୁ ଚାହିଁବା ଯେତେ ବଢ଼େଇ ପାରିବା, ଏମିତି ଅନନ୍ତ ଦୂରତା ପର୍ଯ୍ୟନ୍ତ ଯେତେ ବଢ଼େଇଲେ ମଧ୍ୟ ଇଏ ଦୁଇଟି ପରସ୍ପରକୁ କେବେ ହେଲେ ଛେଦ କରିବେ ନାହିଁ। ତେଣୁ ଏଇ ଦୁଇଟି ହେଉଛନ୍ତି ସମାନ୍ତର ସରଳରେଖା। ଏବଂ ଆମେ ୟାକୁ ଲେଖିପାରିବା କ'ଣ, L1 ସମାନ୍ତର L2। ଏଇଟା ସମାନ୍ତରର ଏଇଟା ଚିହ୍ନ। ଆମେ L1 ସମାନ୍ତର L2 ବି ଲେଖିପାରିବା। ସମାନ୍ତର ପାଇଁକି ଏଇ ଚିହ୍ନଟି ଦେଇକରି ଆମେ ଏମିତି ମଧ୍ୟ ଲେଖିପାରିବା। ତାପରେ ପଢ଼ିବା କ'ଣ, ସରଳରେଖା ଉପରିସ୍ଥ ଦୁଇ ବିନ୍ଦୁ ମଧ୍ୟସ୍ଥ ଦୂରତା। ଗୋଟେ ସରଳରେଖା ଉପରେ ଯେକୌଣସି ଜାଗାରେ ଦୁଇଟା ବିନ୍ଦୁ ନେଇଯିବା, ତାର ଦୂରତା କେମିତି ଜାଣିବା? ଦେଖ, ସରଳରେଖା ଅର୍ଥ ସଂଖ୍ୟାରେଖା ଜାଣିଛ ତୁମେ କେମିତି ଥାଏ, ମଝିରେ 0, ତାପରେ 1 2 3 4 ଏମିତି ଅସଂଖ୍ୟ ବିନ୍ଦୁମାନଙ୍କର ସମାହାର ଆମେ ଜାଣିଲେ ସରଳରେଖାଟି। ମନେକର ଗୋଟେ ସଂଖ୍ୟାରେଖାଟି ମୁଁ କଲି, ସଂଖ୍ୟାରେଖା ମଧ୍ୟ ଗୋଟେ ସରଳରେଖା ତୁମେ ଜାଣିଛ। ଯେକୌଣସି ଦୁଇଟା ଜାଗାରେ ମୁଁ ପି ନାମ ଦେଲି, ଏଠି -2 ଜାଗାରେ ପି ନାମ ଦେଲି, -4 ଜାଗାରେ ୟାକୁ ନାଁ ଦେଲି କ'ଣ, କ୍ୟୁ। ଯଦି ଏଠି ପଚରାଯାଏ ଯେ ପି କ୍ୟୁ ବିନ୍ଦୁଦ୍ୱୟ ମଧ୍ୟରେ ଦୂରତା କେତେ କହିଲ ପିଲାମାନେ, ତାହେଲେ ତୁମେ କ'ଣ କରିବ? ପି କ୍ୟୁ ବିନ୍ଦୁ ମଧ୍ୟସ୍ଥ ଦୂରତା ଅର୍ଥ ଆମେ ଲେଖିପାରିବା ପି କ୍ୟୁ। ଏମିତି ଲେଖିଲେ ଆମେ ଜାଣିବା କ'ଣ, ଏମିତି ଯଦି ଲେଖା ହେଇଛି ଯେଉଁଠି ଜାଣିବା ଅର୍ଥ ହେଲା ପି କ୍ୟୁ ବିନ୍ଦୁ ମଧ୍ୟରେ ଦୂରତା। ବା କ୍ୟୁ ଆର୍ ମଧ୍ୟ ଲେଖିପାରିବା, ବି ଠାରୁ କ୍ୟୁ ପର୍ଯ୍ୟନ୍ତ ଦୂରତା ବା କ୍ୟୁ ଠାରୁ ପି ପର୍ଯ୍ୟନ୍ତ ଦୂରତା, ସମାନ କଥା ନା ନାହିଁ? ଆଚ୍ଛା, ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତାକୁ କେମିତି ନିର୍ଣ୍ଣୟ କରାଯାଏ ନା ପି ମାଇନସ୍ କ୍ୟୁ ର କ'ଣ ନା ପରମ ମାନ। କେତେବେଳେ ପି ମାଇନସ୍ କ୍ୟୁ ହେବ? ଯଦି ପିଟା କ୍ୟୁ ଠାରୁ ବଡ଼ ଅଛି। ଯଦି ପିର ପରିମାଣ କ୍ୟୁ ଠାରୁ ବଡ଼ ଅଛି ତାହେଲେ ପି ମାଇନସ୍ କ୍ୟୁ ହେବ, ନହେଲେ କ୍ୟୁ ମାଇନସ୍ ପି ହେବ। ଯଦି କ୍ୟୁଟା ପି ଠାରୁ ବଡ଼ ଅଛି, ତା ଅର୍ଥ ଆମେ କ'ଣ ଜାଣିଲେ ନା ଦୁଇଟି ବିନ୍ଦୁ ମଧ୍ୟରୁ ଯେଉଁ ବିନ୍ଦୁର ସ୍ଥାନାଙ୍କ ବଡ଼ ହେଇଥିବ, ବଡ଼ରୁ ସବୁବେଳେ ସାନଟି ଫେଡ଼ାଯିବ, ହେଲା। ଏବଂ ଫେଡ଼ି ସାରିଲା ପରେ ତାର ପରମ ମାନ ନିଆଯିବ, ହେଲା। ଏଠି ପି ହେଲା କେତେ ନା -2, କ୍ୟୁ କେତେ ନା -4। ତ ବଡ଼ କିଏ ହେଲା, -2 ବଡ଼ ହେଲା, ପି ଗ୍ରେଟର ଦେନ୍ କ୍ୟୁ। ତ ଏଠି କ'ଣ କରାଯିବ, ପି ମାଇନସ୍ କ୍ୟୁ ମାନେ କ୍ୟୁ ମାଇନସ୍ ପି ହେବ, ପି ମାଇନସ୍ କ୍ୟୁ ହେବ ନିଶ୍ଚିତ ଭାବରେ, ପି ଯେହେତୁ ବଡ଼। ପି ମାଇନସ୍ କ୍ୟୁର ପରମ ମାନ -2 -4 କେତେ ହେଲା? ଚିହ୍ନ ସମାନ ଅଛି ତେଣୁ ମିଶାଣ ହେଲା। ଚାରି ଦୁଇ ଛଅ, ମାଇନସ୍ ଛଅ। ପରମ ମାନ ବାହାରିଲେ ସବୁବେଳେ କ'ଣ ହୁଏ? ପରମ ମାନର ରେଜଲ୍ଟଟା ସବୁବେଳେ ପଜିଟିଭ୍ ହୁଏ। ଏଠି ମାଇନସ୍ ଥାଉ ବା ପ୍ଲସ୍ ଥାଉ, ରେଜଲ୍ଟ ହେବ ପ୍ଲସ୍, ପ୍ଲସ୍ ସିକ୍ସ। ଠିକ୍ ଅଛି। ତାପରେ ଆମେ ପଢ଼ିବା ମଧ୍ୟବର୍ତ୍ତିତା। ମଧ୍ୟବର୍ତ୍ତିତା କ'ଣ ନା, ଯଦି ତିନୋଟି ବିନ୍ଦୁ ଏ ବି ସି, ତିନିଟା ବିନ୍ଦୁ ଏ ବି ସି, ତିନିଟା ବିନ୍ଦୁ ପରସ୍ପର ଠାରୁ ପୃଥକ ଅଟନ୍ତି, ଅଲଗା ଅଲଗା ତିନିଟା ବିନ୍ଦୁ ନା ନାହିଁ? ତିନିଟା ବିନ୍ଦୁ ସିଏ କ'ଣ କରନ୍ତି ନା, ଗୋଟେ ସରଳରେଖାରେ ଅବସ୍ଥାନ କରିଥାନ୍ତି। ଗୋଟିଏ ସରଳରେଖାରେ ଅବସ୍ଥା ଥିବେ, ଏଣେ ତେଣେ ଆଡ଼େ ସାଡ଼େ ନଥିବେ। ଏ ବିନ୍ଦୁ ତିନିଟାକୁ ମିଶାଇଲାକୁ ଗୋଟିଏ ସରଳରେଖା ହେଉଥିବ। ଯଦି ସ୍କେଲ୍ଟା ପକାଇକିରି ରଖାଯାଏ, ଦେଖିବ ଏ ତିନିଟା ବିନ୍ଦୁ ଗୋଟେ ସରଳରେଖାରେ ରହୁଥିବ। ହେଲା, ଗୋଟେ ସରଳରେଖାରେ ସେ ଅବସ୍ଥାନ କରିଥିବେ ଏବଂ କ'ଣ ହେଇଥିବ ନା, ଏ ଠାରୁ ବି ପର୍ଯ୍ୟନ୍ତ ଦୂରତା, ଏ ବି ଅର୍ଥ କ'ଣ? ଯେମିତି ପି କ୍ୟୁ ହେଲା କ'ଣ? ପି ଠାରୁ କ୍ୟୁ ପର୍ଯ୍ୟନ୍ତ ଦୂରତା। ସେମିତି ଏ ବି ମାନେ କ'ଣ? ଏ ବିନ୍ଦୁରୁ ବି ବିନ୍ଦୁ ପର୍ଯ୍ୟନ୍ତ ଦୂରତା ଯୁକ୍ତ ବି ସି ଅର୍ଥ ବି ବିନ୍ଦୁରୁ ସି ବିନ୍ଦୁ ପର୍ଯ୍ୟନ୍ତ ଦୂରତା। ଦୁଇଟି ଦୂରତାକୁ ମିଶାଇଲା ବେଳକୁ କ'ଣ ହେଉଥିବ ନା, ଏ ସି ହେଉଥିବ। ଏ ବିନ୍ଦୁରୁ ସି ବିନ୍ଦୁ ପର୍ଯ୍ୟନ୍ତ ଦୂରତା ଯେତିକି, ସେତିକି ହେଉଥିବ। ତାହେଲେ କ'ଣ କରିବ ନା, ବିକୁ କ'ଣ କୁହାଯିବ ନା, ଏ ଓ ସିର ମଧ୍ୟବର୍ତ୍ତୀ ବିନ୍ଦୁ ବୋଲି କୁହାଯିବ। କ'ଣ କୁହାଯିବ? ମଧ୍ୟବର୍ତ୍ତୀ ବିନ୍ଦୁ। ମନେ ରଖ, ମଧ୍ୟବର୍ତ୍ତୀ ବିନ୍ଦୁ କୁହାଯିବ। ଏବଂ ସାଙ୍କେତିକ ଭାଷାରେ ତାକୁ କେମିତି ଲେଖାଯିବ ନା, ଏ ଏମିତି ଗୋଟେ ହାଇପେନ୍ ଦିଆଯିବ, ବି ହାଇପେନ୍ ସି, ଏମିତି ଲେଖିପାରିବା। ଦେଖୁଛ, ଏଥିରୁ ଜାଣିପାରୁଛ, ଏ ସି ମଝିରେ ବି ଅଛି, ଏମିତି ଲେଖାଯିବ। ବା ଆଉ କେମିତି ଲେଖିପାରିବା ନା, ସି ହାଇପେନ୍ ବି ହାଇପେନ୍ ଏ, ଏମିତି ଲେଖିପାରିବା। ଠିକ୍ ଅଛି। ବର୍ତ୍ତମାନ ଆମେ ପଢ଼ିବା କ'ଣ? ରେଖାଖଣ୍ଡ ବା ଲାଇନ୍ ସେଗମେଣ୍ଟ। ରେଖାଖଣ୍ଡ କ'ଣ? ଦେଖ, ଯାହାର ଆରମ୍ଭ ବିନ୍ଦୁ ବା ଆଦ୍ୟ ବିନ୍ଦୁ ଅଛି ଏବଂ ପ୍ରାନ୍ତ ବିନ୍ଦୁ ବି ଅଛି। ଆଦ୍ୟ ବିନ୍ଦୁ ଅଛି, ପ୍ରାନ୍ତ ବିନ୍ଦୁ ଅଛି, ଅର୍ଥାତ୍ ଏଇଠୁ ଆରମ୍ଭ ହୋଇକି ଏଇଠି ସରିଛି। ସରଳରେଖା ପରି ନୁହେଁ। ସରଳରେଖାକୁ ଯେତେ ଚାହିଁବା ସେତେ ବଢ଼େଇ ପାରିବା, କିନ୍ତୁ ଏଇଟା କ'ଣ? ଫିକ୍ସ, ଏଇଠୁ ଆରମ୍ଭ, ଏଇଠି ଶେଷ। ଆର ଦୈର୍ଘ୍ୟ ଆମେ ମାପିପାରିବା? ସରଳରେଖାର ଦୈର୍ଘ୍ୟ ମାପିପାରିବା କି ନା? ସେ ଅନନ୍ତ ଦୂରତାକୁ ପରିବ୍ୟାପ୍ତ ହୋଇଥାଏ। କିନ୍ତୁ ଏହାର ଯେହେତୁ ଆଦ୍ୟ ବିନ୍ଦୁ, ପ୍ରାନ୍ତ ବିନ୍ଦୁ ଅଛି, ତେଣୁ ଏହାର ଦୈର୍ଘ୍ୟ ନିର୍ଦ୍ଦିଷ୍ଟ କିଛି ଗୋଟେ ଦୈର୍ଘ୍ୟ ରହିଥାଏ। ଆକୁ ଚାହିଁଲେ ଆମେ ସ୍କେଲ୍ରେ ମାପିପାରିବା। ଏ ବିର ଦୂରତା କେତେ ବା ଏ ବିର ଦୈର୍ଘ୍ୟ କେତେ ପଚାରିଲେ ତୁମେ ସ୍କେଲ୍ ପକାଇ ମାପି ଦେଇ କହିଦେଇ ପାରିବ। ହେଲା, ଏହା ଗୋଟିଏ, ଏହାର କ'ଣ ଥାଏ? ଗୋଟିଏ ମାତ୍ର ମଧ୍ୟବିନ୍ଦୁ ଥାଏ। ମଧ୍ୟବିନ୍ଦୁ ଦେଖ ଏଠି, ସେଠି ଆମେ ପଢ଼ିଲେ କ'ଣ? ମଧ୍ୟବର୍ତ୍ତୀ ବିନ୍ଦୁ। କିନ୍ତୁ ଏଇଟା କ'ଣ ନା, ମଧ୍ୟବିନ୍ଦୁ ବା ମଝି ବିନ୍ଦୁ। ହେଲା, ଏଇଠି ଗୋଟେ ମାତ୍ର ମଧ୍ୟବିନ୍ଦୁର ସୃଷ୍ଟି ହେଇପାରିବ। ଆଉ କ'ଣ ମଝି ବିନ୍ଦୁ ମାନେ? ମନେକର ଏ ବି ଗୋଟେ ରେଖାଖଣ୍ଡ। ଏ ବି ରେଖାଖଣ୍ଡର ଦୈର୍ଘ୍ୟ ମନେକର ମୁଁ ତୁମକୁ ପଚାରିଲି କେତେ କୁହ ପିଲାମାନେ, ଏଇଟା କୁହ କେତେ, ଏହାର ଦୈର୍ଘ୍ୟ କେତେ କୁହ। ତୁମେ କହିବ ଏ ବିର ଦୈର୍ଘ୍ୟ ସ୍କେଲ୍ ପକାଇକି ମାପିଦେବ। ମନେକର ଏହାର ଦୈର୍ଘ୍ୟ ହେଉଥିବ, ମନେକର କିଛି ବି ହେଇପାରେ, ମନେକର 8 ସେଣ୍ଟିମିଟର। ତାହେଲେ 8 ସେଣ୍ଟିମିଟର ଗୋଟେ ଲମ୍ବା ମନେକର ଗୋଟେ ବାଡ଼ି ଅଛି, ତା'ର ମଝିର ମଝି ବିନ୍ଦୁଟା କେତେ ହେବ? ମଝି ଅର୍ଥାତ୍ ଏପଟେ ଯେତିକି, ଏଇଠୁ ଏପଟକୁ ଗଲେ ଯେତିକି ବାଟ ଯିବା, ଏଇଠୁ ଏପଟକୁ ଗଲେ ସେତିକି ବାଟ ଯିବା। ତା ଅର୍ଥ ଏଇଠୁ ଏପର୍ଯ୍ୟନ୍ତ ନିଶ୍ଚିତ ତାକୁ ଦୁଇ ଭାଗ କରିଦେଲେ କେତେ ହେବ? 8 ସେଣ୍ଟିମିଟର ଦୁଇ ଭାଗ କରିଦେଲେ କେତେ ହେବ? ଚାରି ଚାରି। ନିହାତି ଭାବରେ ଏଇଟା 4 ସେଣ୍ଟିମିଟର, ଏଇଟା 4 ସେଣ୍ଟିମିଟର ହେବା କଥା। ହେଲା କି? ଆମେ ତେଣୁ ଆର ଗୋଟେ ମଝି ବିନ୍ଦୁ ଆମେ ବା ମଧ୍ୟବିନ୍ଦୁ ଗୋଟେ ପାଇପାରିବା। କିନ୍ତୁ ସରଳରେଖାର ଦୈର୍ଘ୍ୟ ତ ଆମକୁ ଜଣା ନାହିଁ, ନାଇଁ କି? ତେଣୁ ତା'ର ମଧ୍ୟବିନ୍ଦୁ ବା ମଧ୍ୟବିନ୍ଦୁ ବାହାରି ପାରିବ ନାହିଁ। ମଧ୍ୟବର୍ତ୍ତୀ ବିନ୍ଦୁ ବାହାରି ପାରିବ, କିନ୍ତୁ ମଧ୍ୟବିନ୍ଦୁ ବାହାରି ପାରିବନି। ତେଣୁ ମଧ୍ୟବିନ୍ଦୁ ଆଉ ମଧ୍ୟବର୍ତ୍ତୀ ବିନ୍ଦୁ ମଧ୍ୟରେ ଡିଫରେନ୍ସ ରହିଛି। ହେଲା, ମଧ୍ୟବିନ୍ଦୁ ଯାହା, ମଧ୍ୟବର୍ତ୍ତୀ ବିନ୍ଦୁ ସେୟା ନୁହେଁ ପିଲାମାନେ, ବୁଝିଲ କି? ଦେଖ, ଏ ବି ରେଖାଖଣ୍ଡକୁ ଆମେ ଏମିତି ଲେଖିପାରିବା, ଏ ବି ରେଖାଖଣ୍ଡ ବୋଲି ଏମିତି ଲେଖିପାରିବା, ନହେଲେ ଏ ବି ତା ଉପରେ ଗୋଟେ ରେଖାଖଣ୍ଡର ସାଇନ୍ ସିମ୍ବଲ୍ ଗୋଟେ ଏମିତି, ଯେମିତି ସରଳରେଖା ବେଳକୁ ଦେଖିଥିଲେ କେମିତି ଏ ବି ସରଳରେଖା, ସରଳରେଖାର ଚିହ୍ନ, ସେମିତି ଏ ବି ରେଖାଖଣ୍ଡ କହିଲେ ରେଖାଖଣ୍ଡ ଚିହ୍ନ ଦେଇକି ଏମିତି ଲେଖିଦେଲେ ଆମେ ଆକୁ ପଢ଼ିବା କ'ଣ ନା, ଏ ବି ରେଖାଖଣ୍ଡ। ହେଲା, ତାପରେ ପଢ଼ିବା ରଶ୍ମି ବା ରେ। ରେ ଦେଖ, ରଶ୍ମି କାହାକୁ କହିବା ନା, ଯାହାର ଗୋଟିଏ ଆଦ୍ୟ ବିନ୍ଦୁ ଅଛି କିନ୍ତୁ ପ୍ରାନ୍ତ ବିନ୍ଦୁ ନାହିଁ। ଦେଖୁଛ, ଏଠି ତୀର ଚିହ୍ନ ଦିଆହେଇଛି। ତା ଅର୍ଥ ଆମେ ଯେତେ ପାରିବା ଆକୁ ସେତେ ଡାହାଣକୁ ଲମ୍ବେଇ ପାରିବା। ଏପଟକୁ ତୀର ଚିହ୍ନ ଯୁଆଡ଼େ ଦିଆଯାଇଛି, ଯେତେ ପାରିବା ସେତେ ଲମ୍ବେଇ ପାରିବା। ତେଣୁ ରଶ୍ମି କାହାକୁ କହିବା ନା, ଯାହାର ଆଦ୍ୟ ବିନ୍ଦୁ ଥାଏ କିନ୍ତୁ ପ୍ରାନ୍ତ ବିନ୍ଦୁ ନଥାଏ, ତାକୁ କହିବା ଆମେ ରଶ୍ମି। ୟାର ମଧ୍ୟବିନ୍ଦୁ ଅଛି କି କହିଲା ପିଲାମାନେ? ମଧ୍ୟବିନ୍ଦୁ ଆର ବାହାରି ପାରିବ କି? ଯେହେତୁ ୟାର ନିର୍ଦ୍ଦିଷ୍ଟ କିଛି ଦୈର୍ଘ୍ୟ ନାହିଁ, ତେଣୁ ଆମେ ଆର ମଧ୍ୟବିନ୍ଦୁ ବାହାର କରିପାରିବା ନାହିଁ। ହେଲା, ଆର କ'ଣ ବାହାରିବ ନା ମଧ୍ୟବର୍ତ୍ତୀ ବିନ୍ଦୁ। ଯେମିତି ସରଳରେଖା ପରି ୟାର ମଧ୍ୟବର୍ତ୍ତୀ ବିନ୍ଦୁ, ଯେକୌଣସି ଜାଗାରେ ଆମେ ଗୋଟେ ବିନ୍ଦୁ ଦେଇଦେବା, ତାକୁ ଆମେ କ'ଣ କହିପାରିବା ନା ଏଇଟା ହେଉଛି ଏଇ ଏ ବି ରଶ୍ମିର ମଧ୍ୟବର୍ତ୍ତୀ ବିନ୍ଦୁ। ମଧ୍ୟବିନ୍ଦୁ ନୁହେଁ, ମଧ୍ୟବର୍ତ୍ତୀ ବିନ୍ଦୁ। ହେଲା, ଏଠାରେ ସି ଗୋଟେ ବିନ୍ଦୁ ଆମେ ନେଇଛେ, ସେଇଟା କ'ଣ ନା ଏ ବିର ହେଉଛି ମଧ୍ୟବର୍ତ୍ତୀ ବିନ୍ଦୁ। ହେଲା, ଆଉ ଆମେ ରଶ୍ମିକୁ କେମିତି ସଂକେତ ଦ୍ୱାରା ଲେଖିବା ନା ଏ ବି ରଶ୍ମି। ଏ ବି ରଶ୍ମିକୁ ଏମିତି ଲେଖିପାରିବା, ଏ ବି ଉପରେ ରଶ୍ମିର ଚିହ୍ନ। ହେଲା, ୟାର ଛୋଟିଆ ଆକାରରେ ଯେଉଁଟା ଉପରେ ଏମିତି ଦେଇଦେବ, ପଢ଼ିବା ଏ ବି ରଶ୍ମି। ଠିକ୍ ଅଛି, ଏବେ ପଢ଼ିବା ପିଲାମାନେ ଉତ୍ତଳ ସେଟ୍। ଦେଖ, ଉତ୍ତଳ ସେଟ୍ ପଢ଼ିବା ଆଗରୁ ମୁଁ ପ୍ରଥମେ ତୁମକୁ କହୁଛି ସମତଳ କ'ଣ। ସମତଳ ସମସ୍ତେ ନାଁଟି ଶୁଣିଥିବ, ସମତଳ ପ୍ଲେନ୍, କିନ୍ତୁ କ'ଣ ପ୍ରକୃତିରେ ସମତଳ କହିଲେ କ'ଣ? ଆମେ ଗୋଟେ ସଂଜ୍ଞା ତା'ର ଅଛି, ସଂଜ୍ଞା କିଛି ନିର୍ଦ୍ଦିଷ୍ଟ ନାହିଁ, କିନ୍ତୁ ଆମେ ଏମିତି ବୁଝିବା। ସରଳ ସମତଳଟା କ'ଣ ନା ଏଇଟା ହେଉଛି ଗୋଟେ ବିନ୍ଦୁମାନଙ୍କର ସେଟ୍। ସମତଳ ହେଉଛି ବିନ୍ଦୁମାନଙ୍କର ସେଟ୍। ସମତଳକୁ ଚିହ୍ନିତ କରିବା ପାଇଁକି ଅତି କମ୍ରେ ସେଥିରେ ଥିବା 3ଟି ବିନ୍ଦୁ ଆବଶ୍ୟକ। ଯେମିତି ସରଳରେଖା ପାଇଁକି 2ଟି ବିନ୍ଦୁ ଚିହ୍ନିତ କରିବା ଆବଶ୍ୟକ, ନାମକରଣ ପାଇଁକି, ରେଖାଖଣ୍ଡ ପାଇଁକି, କିନ୍ତୁ ସମତଳ ପାଇଁକି କିନ୍ତୁ 3ଟା ବିନ୍ଦୁ ଆବଶ୍ୟକ। 3ଟି ବିନ୍ଦୁ ଏଥିରେ ତାକୁ ଚିହ୍ନିତ କରିବା ପାଇଁକି 3ଟି ବିନ୍ଦୁ ଆବଶ୍ୟକ। ଯେକୌଣସି 3 ଗୋଟି ନୈକରେଖୀ ବିନ୍ଦୁ ନେଇ ଗୋଟିଏ ମାତ୍ର ସମତଳ ଅବସ୍ଥିତ। ନୈକରେଖୀ କ'ଣ? ନୈକରେଖୀ ଏକ ରେଖାରେ ନଥିବା 3ଟି ବିନ୍ଦୁ, ଏମିତି ଏମିତି ଥିବ। ଏ ଗୋଟେ ସରଳରେଖାରେ ଅଛନ୍ତି କି? ଗୋଟେ ସରଳରେଖାର ଅର୍ଥ ଏମିତି ଗୋଟେ ସିଧାରେ ଗାର ଟାଣିଲା ବେଳକୁ 3ଟା ଯାକ ବିନ୍ଦୁ ଗୋଟିଏ ସରଳରେଖାରେ ରହୁଥିବ। କିନ୍ତୁ ନୈକରେଖୀ ଅର୍ଥ କ'ଣ ନା 3ଟି ବିନ୍ଦୁ ଗୋଟିଏ ସରଳରେଖାରେ ନଥିବେ। ସେଇଭଳିଆ 3ଟା ବିନ୍ଦୁକୁ ନେଇକି ଯେକୌଣସି 3ଟି ନୈକରେଖୀ ବିନ୍ଦୁ ଦେଇ କ'ଣ ହେବ ନା ଗୋଟିଏ ମାତ୍ର ସମତଳ ଅବସ୍ଥିତ। କେମିତି ସମତଳ ହେଇପାରିବ ତାପରେ ଗୋଟେ ପରୀକ୍ଷା ଅଛି ବହିରେ, ଦେଖିବ କେମିତି ପରୀକ୍ଷା କରାଯାଇଛି। କାଗଜ ପେନ୍ ନେଇକି କେମିତି ସମତଳକୁ 3ଟା ବିନ୍ଦୁ ଦେଇକି ସମତଳ କେମିତି ସୃଷ୍ଟି ହେଇପାରିଛି ତା'ର ଉଦାହରଣ ବହିରେ ଅଛି, ଦେଖିବ ଟିକେ ପଢ଼ିବ। ଏକ ସମତଳସ୍ଥ 2 ପୃଥକ ବିନ୍ଦୁକୁ ଧାରଣ କରୁଥିବା ସରଳରେଖା ଉକ୍ତ ସମତଳରେ ଅବସ୍ଥିତ। ସମତଳକୁ ଆମେ ଆଉ କେମିତି ଚିହ୍ନିବା? କେମିତି ଚିହ୍ନିବା ନା ଗୋଟେ ସମତଳ ଉପରେ ଯଦି 2ଟି ବିନ୍ଦୁ, 2ଟା ପୃଥକ ବିନ୍ଦୁ ନେବା, ତାହେଲେ ସେଇ 2ଟି ବିନ୍ଦୁକୁ ଯୋଗ କରୁଥିବା ରେଖା ବା ସରଳରେଖା ସେଇ ଉକ୍ତ ସମତଳରେ ହିଁ ଅବସ୍ଥିତ ବା ସେଇ ସମତଳରେ ହିଁ ଅବସ୍ଥିତ ରହିବ। ହେଲା, ମନେକର ଇଏ ଗୋଟେ ସମତଳ, ଯଦି ଗୋଟେ ସମତଳ ହେଲା ତା ଭିତରେ ଯେକୌଣସି 2ଟା ଜାଗାରେ ଯେକୌଣସି 2ଟା ବିନ୍ଦୁ ନେଇକରି ଯେତେବେଳେ ବି ତାକୁ ତୁମେ ଯୋଗ କରିବ, ଦେଖ ଏଇଟା ଗୋଟେ ରେଖାଖଣ୍ଡ, ଏଇଟା ୟାରି ଏଇ ସମତଳ ଭିତରେ ରହୁଛି ନା ନାହିଁ? ଯେକୌଣସି ଜାଗାରେ ମୁଁ ନେବି 2ଟା ବିନ୍ଦୁ ନେଇକି ତାକୁ ଯୋଗ କରିବି, ଯେଉଁ ରେଖାଖଣ୍ଡ ପାଇବି ଦେଖିବ ସେ ସବୁବେଳେ ଯେକୌଣସି ଜାଗାରେ ବି ନିଏ ତାକୁ ଯୋଗ କରୁଥିବା ରେଖାଟି ସବୁବେଳେ ସେଇ ସମତଳ ଭିତରେ ହିଁ ରହୁଥିବ। ତାହେଲେ ଏଇଟାକୁ କହିବା ଆମେ ଗୋଟେ ସମତଳ। ହେଲା, ସମତଳ ମଧ୍ୟ ବିନ୍ଦୁମାନଙ୍କର ସେଟ୍। ସେଟ୍ ତ ତୁମେ ପଢ଼ିଛ ଆଗରୁ। ଏବେ ପଢ଼ିବା ଉତ୍ତଳ ସେଟ୍ ବା କନଭେକ୍ସ ସେଟ୍। ଗୋଟେ ସମତଳ ନେବା, ତାର ନାଁ ଦେବା ଏସ୍। ଠିକ୍ ଅଛି, ଏକ ସମତଳରେ ଅବସ୍ଥିତ ଯେକୌଣସି 2ଟି ବିନ୍ଦୁ, ଯେମିତି ଏଇଠି ଦେଖେଇଲି, ଯେକୌଣସି ଜାଗାରେ 2ଟା ବିନ୍ଦୁ ନେଲା ବେଳକୁ ହେଲା, ଯେକୌଣସି 2ଟି ବିନ୍ଦୁ ତା ନାଁ ଦେବା ଏ ଓ ବି। ଯଦି ନେବା ତାହେଲେ ଏ ବିକୁ ଯୋଗ କରୁଥିବା ସରଳରେଖାଟି କ'ଣ ହେବ ନା ଉପସେଟ୍ ହେବ ସେଇ ସମତଳ ବା ଏ ବି ସରଳରେଖାଟି ସେଇ ସମତଳ ହିଁ ରହିବ ରହିବ ରହିବା କଥା। କିନ୍ତୁ ଯଦି ଯେତେବେଳେ ବି ରହିବ, ଯେମିତି ବି ଚିତ୍ର ଆମେ କରିବା, ଏମିତି କରେ, ଏମିତି ବି କରେ, ଯେକୌଣସି ଗୋଟେ ସମତଳ କରୁଥିବା, ତା ଦେହରେ 2ଟା ବିନ୍ଦୁ ନେଉଥିବା, ତାକୁ ଯୋଗ କରୁଥିବା ରେଖା ଦେଖିବା ସେ ସମତଳରେ ରହୁଛି, ତାହେଲେ ସେ ସମତଳଟାକୁ କ'ଣ କୁହାଯିବ? ସେଟାକୁ କୁହାଯିବ ଉତ୍ତଳ ସେଟ୍। ଦେଖ, ଏଇଠି ବି ମୁଁ ନେଇଛି ଏ ବି, ଏ ଗୋଟେ ବିନ୍ଦୁ, ବି ଗୋଟେ ବିନ୍ଦୁ, ତାକୁ ଯୋଗ କରୁଥିବା ରେଖାଖଣ୍ଡଟି କେଉଁଠି ରହିଲା? ସେଇ ସମତଳ ଭିତରେ ରହିଲା। ସି ଗୋଟେ ବିନ୍ଦୁ, ଡି ଗୋଟେ ବିନ୍ଦୁ, ତାକୁ ଯୋଗ କରୁଥିବା ରେଖାଖଣ୍ଡ କେଉଁଠି ରହିଲା? ସେଇ ସାଇଡ଼୍ ଭିତରେ ରହିଲା, ସମତଳ ରହିଲା। ଇ ଆଉ ଏଫ୍ ଦୁଇଟା ବିନ୍ଦୁ ନେଲି, ତାକୁ ଯୋଗ କରୁଥିବା ରେଖା। ତମେ ବି ଏମିତି ତୁମ ମନ ଇଚ୍ଛା ଯେଉଁଠି ମନ ବିନ୍ଦୁ ନେଇକି ତାକୁ ଯୋଗ କରିବ, ଦେଖିବ ସେଇ ସମତଳରେ ହିଁ ରହିବ। ଯଦି ରୁହେ ବା ଆଉ ଆମେ କେମିତି କହିପାରିବା ନା ଏ ବି ରେଖାଖଣ୍ଡ କ'ଣ? ଇଏ ବି ଗୋଟେ ସେଟ୍। ଆମେ ଜାଣିଛେ ରେଖାଖଣ୍ଡ କ'ଣ? ବିନ୍ଦୁମାନଙ୍କର ଗୋଟିଏ ସେଟ୍। ସେଟ୍ ତ ତୁମେ ପଢ଼ିଛ, ବୀଜଗଣିତରେ ପଢ଼ିଛ, ବିନ୍ଦୁମାନଙ୍କର ଗୋଟେ ସେଟ୍। ଆଉ ଏବେ କ'ଣ ଜାଣିଲେ ନା ଗୋଟେ ସମତଳ ମଧ୍ୟ ବିନ୍ଦୁମାନଙ୍କର ଗୋଟେ ସେଟ୍। ତାହେଲେ ଏଇଟା ଗୋଟେ ବଡ଼ ସେଟ୍, ତାହେଲେ ଇଏ ବି ଗୋଟେ କ'ଣ ଛୋଟ ସେଟ୍। ଯେହେତୁ ଏଇ ସେଟ୍ ଗୁଡ଼ିକ ଏଇ ବଡ଼ ସେଟ୍ ଭିତରେ ରହୁଛି, ତାହେଲେ ଛୋଟ ସେଟ୍ ଗୁଡ଼ିକ କ'ଣ ହେବ ନା ଏଇ ବଡ଼ ସେଟ୍ର ଉପସେଟ୍। ଏଇ ଚିହ୍ନ ପଢ଼ା ହେଇଛି ଆଗରୁ ବୀଜଗଣିତରେ। ତାହେଲେ ଆମେ କହିବା ଏ ବି ଯଦି ଗୋଟେ ସେଟ୍ ହୁଏ, ଏସ୍ ବି ଗୋଟେ ସେଟ୍ ହୁଏ, ତାହେଲେ ଏ ବି କ'ଣ ହେବ ନା ଏସ୍ର ଉପସେଟ୍ ହେବ। ତେବେ ଏସ୍କୁ କ'ଣ କୁହାଯିବ? ସେଭଳି କ୍ଷେତ୍ରରେ ଏସ୍କୁ କ'ଣ କୁହାଯିବ? ଏସ୍ ସମତଳଟି ଗୋଟିଏ ଉତ୍ତଳ ସେଟ୍। ଦେଖ, ଆଉ ଗୋଟିଏ ଚିତ୍ର ଦେଖ, ଏମିତି ଗୋଟେ ଚିତ୍ର ଅଛି। ତୁମେ କହିବ ଇଏ ବି ଗୋଟେ ସମତଳ। ହଁ, ସମତଳ ଏଇଟା, କିନ୍ତୁ ଏଇଟା ଉତ୍ତଳ ସେଟ୍ କି? ଆମେ ପରୀକ୍ଷା କରିବା। ଆମେ ଜାଣିଲେ କେତେବେଳେ ଉତ୍ତଳ ସେଟ୍ କହିବା? ଯେକୌଣସି ଦୁଇଟା ବିନ୍ଦୁ ନେଉଥିବା, ତାକୁ ଯୋଗ କରୁଥିବା ରେଖାଖଣ୍ଡ ସେଇ ସମତଳରେ ଯଦି ରହୁଥିବ, ତାହେଲେ ଉତ୍ତଳ ସେଟ୍ ହେବ। ଦେଖ, ଏ ଦୁଇଟା, ଏ ଗୋଟେ ବିନ୍ଦୁ, ବି ଗୋଟେ ବିନ୍ଦୁ ନେଲି, ରେଖାଖଣ୍ଡ ଏ ରେଖାଖଣ୍ଡଟି ଆ ଭିତରେ ରହିଲା। ସି ଡି ଦୁଇଟା ବିନ୍ଦୁ ନେଲି, ସି ଡି ରେଖାଖଣ୍ଡଟି ଏ ସମତଳ ରହିଲା। କିନ୍ତୁ ଦେଖ, ଜି ଆଉ ଏଚ୍ ଦୁଇଟା ବିନ୍ଦୁ ନେଲି, ଆକୁ ଯୋଗ କରୁଥିବା ରେଖାଖଣ୍ଡଟି ଏ ସମତଳ ଭିତରେ ରହୁଛି କି ନା? କିଛି ଅଂଶ ତା'ର ବାହାରେ ରହିଯାଉଛି। ସେମିତି ଇ ଏଫ୍ ଏ ଦୁଇଟା ବିନ୍ଦୁ ଯୋଗ କଲି, ଇଏ ରହୁଛି। କିନ୍ତୁ I J, I ବିନ୍ଦୁଟା ଏଠି ନେଇଛି, ଜେ ବିନ୍ଦୁଟା ଏଠି ନେଇଛି, ଦେଖିଲ ଆକୁ ଯୋଗ କରୁଥିବା ରେଖାଖଣ୍ଡଟି ଏ ସମତଳ ଭିତରେ ରହୁଛି କି ନା? ଦେଖ, ଏତିକ ଅଂଶ ତା'ର ବାହାରେ ରହିଯାଉଛି। ତେଣୁ ଏଇଟା ଗୋଟେ ଉତ୍ତଳ ସେଟ୍ ହେବ କି ନା? ଏଇଟା ଗୋଟେ ଉତ୍ତଳ ସେଟ୍ ନୁହେଁ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆଉ ଆଗକୁ ପଢ଼େଇବା। ଠିକ୍ ଅଛି?